ବିଜେଡି ଦଳଠାରୁ ମୁହଁ ଫେରାଇ ନେଉଛନ୍ତି ଯୁବ ସମାଜ। ବିଜେଡି ସହ ଯୋଡି ହେଉନାହାନ୍ତି ଯୁବ ସମାଜ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯୁବପିଢ଼ି ବିମୁଖ। ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କ ସଭାରେ ଯୋଗ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଗଲା ଲୋଭନୀୟ ଅଫର। ଛାତ୍ରଛାତ୍ରୀମାନଙ୍କ କରାଗଲା ଖାଦ୍ୟର ବ୍ୟବସ୍ଥା, ମାର୍କ ବଢ଼ାଇବାର ଦିଆଗଲା ପ୍ରତିଶ୍ରୁତି। ପୁଣି ବିବାଦରେ 24 ବର୍ଷ ଶାସନ କ୍ଷମତାରେ ଥିବା ବିଜେଡି ସରକାର, ଆଉ ପୁଣି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଛାତ୍ରଛାତ୍ରୀ ଓ ଯୁବ ସମାଜକୁ ଦିଆଗଲା ଲୋଭନୀୟ ଅଫର। ଆଉ ଖୋଦ୍ ଲୋଭନୀୟ ଅଫର ଦେଇ ଏବେ ଚର୍ଚ୍ଚାରେ କଲେଜ କର୍ତ୍ତୃପକ୍ଷ। ନଜର ପକାନ୍ତୁ ଏହି ହ୍ୱାଟ୍ସଆପ୍ ମେସେଜ ଉପରେ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଗ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ବିଭିନ୍ନ ଲୋଭନୀୟ ଅଫର, ଏପରିକି ସେମାନଙ୍କ ଜଳଖିଆ, ମଧ୍ୟାହ୍ନ ଭୋଜନ ସହ ପରୀକ୍ଷାର ମାର୍କ ବଢ଼ାଇବାର ପ୍ରତିଶ୍ରୁତି ଦିଆଯାଉଥିବା କଥା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। କଲେଜ ସାନଟା ଯୋଗେ ଆମେ ବସ୍ରେ ଯାଇକି ପଡ଼ିଆରେ ପହଞ୍ଚିଲୁ। ତାପରେ କିଛି ସମୟ ବସିବା ପରେ ମାନେ ବ୍ୟବସ୍ଥାପକ ମାନେ ପୁଡ଼ିଆର ବ୍ୟବସ୍ଥା ଥିଲା, ସମସ୍ତେ ଖାଇବା ବି ସବୁ ବସିବେ। ନବୀନ ପଟ୍ଟନାୟକ ସାର୍ ଆସିବେ ବୋଲି କହିଛନ୍ତି, ତ ଆସି କଥା ସରିଲା ପରେ ତାପରେ ବସ୍ ପୁଣି କଲେଜ ଯିବୁ। କଲେଜରେ କ'ଣ ବ୍ୟବସ୍ଥା କରୁଛନ୍ତି, କ'ଣ ଖାଇ ପିଇକି ଘରୁ ଯିବୁ ଏତିକି। କଲେଜ ତରଫରୁ ଆପଣ ପାଇଁ ଆପଣ ଆମେ ପ୍ରିନ୍ସିପାଲ ଆପଣଙ୍କୁ କହିଥିଲେ ଯେ ବାଧ୍ୟତାମୂଳକ ଆସିବା ପାଇଁ ଏବଂ ବାଧ୍ୟତାମୂଳକ ଆସିବା ପାଇଁ ଖାଇବା, ଟିଫିନ, ବ୍ରେକଫାଷ୍ଟ ଏବଂ ଲଞ୍ଚ ବ୍ୟବସ୍ଥା ବି ଆମ ପାଇଁ ରହିଛି, ଏହିସବୁ ବ୍ୟବସ୍ଥା ଆମେ କରିଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ହେଉନାହାନ୍ତି ଲୋକେ, ମୁଖ୍ୟମନ୍ତ୍ରୀଙ୍କ ସଭାରୁ ମୁହଁ ଫେରାଇ ନେଉଛନ୍ତି ଯୁବ ସମାଜ, ଆଉ ଲୋକ ଆଣିବା ପାଇଁ ପ୍ରିନ୍ସିପାଲ ଜାରି କରୁଛନ୍ତି ଫତୁଆ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯୁବପିଢ଼ି ବିମୁଖ, ଆଉ ଏପରି ସମୟରେ ଛାତ୍ରଛାତ୍ରୀଙ୍କୁ ଲୋଭନୀୟ ଅଫର ଦେବାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ହଁ, ଖାଇବା ପିଇବା ବ୍ୟବସ୍ଥା ସବୁ କରାହେଇଛି, ବ୍ରେକଫାଷ୍ଟ ଦିଆ ସରିଲାଣି, ଆଉ ଖାଇବା ବ୍ୟବସ୍ଥା ଅଛି, ଭୋଜନ। ସାର୍ ମ୍ୟାଡ଼ାମ୍ ମାନେ କହିଥିଲେ ଯେ ଆସିବେ, ଆଉ ତାପରେ ପ୍ରୋଗ୍ରାମ ରିକା ହେବ, ବ୍ରେକଫାଷ୍ଟ ବ୍ୟବସ୍ଥା ଅଛି, ଖାଇବା ପିଇବା କିଛି ଅସୁବିଧା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଜେଣ୍ଡାରେ ପ୍ରଥମ ଥରର ଭୋଟର, ପ୍ରଧାନମନ୍ତ୍ରୀଙ୍କ ବିକାଶକୁ ନେଇ ଏବେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯୁବପିଢ଼ିଙ୍କର ଆସ୍ଥା ବଢ଼ୁଥିବା ବେଳେ, ଏପରି ସମୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯୁବପିଢ଼ି ମୁହଁ ଫେରାଇ ନେଉଥିବା ବେଳେ, ଏହା 2024 ନିର୍ବାଚନରେ ନବୀନଙ୍କ ପାଇଁ ଅଡ଼ୁଆ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ସତ୍ୟବାଦୀରୁ ଅମର ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।